ସୁନ୍ଦରଗଡ଼ ଜରଙ୍ଗଲୋଇ ନିକଟରେ ବସ୍ ଟ୍ରକ୍ ଓ କଣ୍ଟେନର ମଧ୍ୟରେ ଧକ୍କା। ଗ୍ୟାସ୍ କଟର ସାହାଯ୍ୟରେ କାଟି ବସ୍ ଚାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଜରଙ୍ଗଲୋଇ ନିକଟରେ ଆଜି ଭୋରରେ ବସ୍ ଟ୍ରକ୍ ଓ କଣ୍ଟେନର ମଧ୍ୟରେ ଧକ୍କା ହୋଇଛି। ଧକ୍କା ହେବା ଫଳରେ ବସ୍ ଡ୍ରାଇଭର ଗୁରୁତର ହୋଇଯାଇଛନ୍ତି। ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ମିଳିଥିବା ସୂଚନା ମୁତାବକ ଆଜି ସକାଳ ପ୍ରାୟ 3ଟା ସମୟରେ ପ୍ରଥମେ ଟ୍ରକ୍ ଓ କଣ୍ଟେନର ମଧ୍ୟରେ ଧକ୍କା ହୋଇଥିଲା ଓ ପରେ ଜୟପୁରରୁ ରାଉରକେଲା ଆସୁଥିବା ଏକ ବସ୍ ମଧ୍ୟ ତାଙ୍କ ସହିତ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ବସ୍ଟି ରାସ୍ତା କଡ଼କୁ ଓହ୍ଲାଇ ଯାଇଥିଲା ଏବଂ ବସ୍ ଡ୍ରାଇଭର ଚାପି ହୋଇ ବସ୍ରେ ରହିଯାଇଥିଲେ। ତେବେ ବଡ଼ଗାଁ ପୋଲିସ ଓ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳକୁ ଆସି ଗ୍ୟାସ୍ କଟରରେ କାଟି ବସ୍ ଡ୍ରାଇଭରଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହି ଦୁର୍ଘଟଣାରେ ବସ୍ର ଅନ୍ୟ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜରଙ୍ଗଲୋଇରୁ ସରୋଜ ସିଂ, ସୁନ୍ଦରଗଡ଼ ଲାଇଭ୍।